କେମିତି ତୁ ମାରୁଛୁ କହିଲୁ? ଅପରାଧ କଣ? ଆରେ ତତେ ମୁଁ କେତେ ଥର କହିଛି ତୋର ମାରିବା ପୂର୍ବରୁ ମୋ ଜୋତାରେ ପଲିସ କରି ରଖିବୁ। ତୁ କୋଉଠି ମାରୁଛୁ ନା ସେତେବେଳୁ? ବାପାଙ୍କ ଦେହ ଜମା ଭଲ ନାହିଁ। ମୁଁ ଖୁଆଇ ମେଡିସିନ ଦଉଥିଲି, ସେଇଥିପାଇଁ ଟିକେ ଡେରି ହେଇଗଲା। ତୁ ତ ତୁ ସୁପର ମାରୁଆ ମାରୁ ତୁ ନ ଖାଇଲେ ତୁ ବାଟକୁ ଆସିବୁନି। ଆରେ ସୁମନ, ତୁ କାହା କଣ କହିଯାଉଛୁ? ଏଇ ସାଙ୍ଗେ ସାଙ୍ଗେ ଯାଉଛୁ, ତୋ ଜୋତା ମୁଁ ପଲିସ କରିଦେବି। ଦରକାର ନାହିଁ ତୋର କିଛି କରିବା। अरे मत एमती मार ना ले। अरे मु परा बड़ भाई। भाई तुम कौ माँ बेटार भाईबे तथा आम बुढ़ा दया देखे घरे रखी तू गाँव गुड़िया जान तो सुमन कौन कहलु कौन कहलु कौन तू कहलु मो सफल को जान तो अबे ए बुढ़ा तू मो ऊपर हाथ उठे ना ए सुमन अरे मुझे हाथ जोड़ नेला अरे बाबा को हाथ उठाना अरे तेरा पापा अरे पापा अबे हट हाथ उठाने कहीं गए ए तो मनीष ना गोटे जानवर देवता समान बापा को ऊपर को तो हाथ उठू केमी अरे तेरे धर्म सही बनी रे केबे धर्म सही बनी तते ए सुमन अरे अटकलु काई के ए भाई बोलो जेते पारू छु सेते मार मारी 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 दे मते अरे तू ଯେତେବେଳେ ଏଲେ ବକଟେ ହେଇଥିଲୁ ସେତେବେଳେ ତୋ ବାହା ମରିଗଲା ବୋଲି ଏଇ ହାତରେ ତୋତେ ଏଡୁଟେ କଲି ସେତେବେଳେ ଜ୍ୱରରେ ପଡ଼ି ବାଉଳି ଚାଉଳି ହଉଥିଲୁ ସେତେବେଳେ ଏ ବୁଢ଼ା ବାପଟା ରାତି ରାତି ତୋ ପାଖରେ ଉଜାଗରରେ ବସି ଚୌକି ରହୁଥିଲା আজি বড় হয়ে গেল বলে মুটাକୁ হাত পাইগলা বলে বাপর ঠিক সুজি দেলু রে ঠিক সুজি দেলু তু বুড়া বাপটাকে মারিবনি তো আর মারিব কিয়ে তোকে কিন্তু ধর্ম সহিবনি রে ধর্ম সহিবনি তোতে तुम्हें कांदुच कांदनी बापा ये समझा भी तुम्हें अभिशाप दिवनी भाभी नब पिला से गोटे भूल कर तुम्हें क्षमा कर दियो बापा तुम्हें क्षमा कर दियो आओ मत क्षमा करवा किसी दरकार नहीं चुपचाप मो आज खर्चटा दे गोटाए टंका भी तोते देवी तोते आउ कौन मला बेले से सब मशाणी की नहीं जीव से सब टंका मो ए सपन को दे देवी मारी देवी मो मुंड को भूत काढ़ हाथ में रगमर मिसाई मारी देवी मारिदेवे सुमन मुझे घरे रहिले तोर मन अशांति होउछि तेरे कौ दिन कहीं आज मत मारिदे मते ए सपन बापा तू मरीगले मत संभाल किए बुढ़ा बेल मुझे आशार बाड़ी बोली भाभी तू चलीगले मु बचबी केमी बचबी मो बापा घरे अच्छे बोली ये सुमनटा तो मो उपरे रागुची हाथ उठे माड़ मारुची मु मरीगले ता मन शांति हो घर परिस्थिति भी बदली जीव बापा शास्त्र कहे शब्द मनीष न जायती अरे
এইটাକୁ ଯେତେ କ୍ଷୀର ସାଗରରେ ମିଶେଇ ଭସିଲେ ବି ଏ ଅଙ୍ଗାରଟା ସେଇ ଅଙ୍ଗାର ହେଇ ରହିବ, କେବେ ବି ବଦଳିବନି କେବେ। ହଁ ହଁ ମୁଁ ଅଙ୍ଗାର, କ୍ଷୀର ସାଗରରେ ରହିବା ମତେ କିଛି ଦରକାର ନାହିଁ। ମାଲ ଛାଡ଼ ମାଲ, ମତେ ମୋ ମାଲଟା ଦେଇଦିଅ, କାଉଣ୍ଟର ପଳେଇବେ। ମୁଁ ତତେ ଗୋଟାଏ ଟଙ୍କା ବି ଦେବେନି। ତ ନିଜେ ରୋଜଗାର କରି ସେଇ ଟଙ୍କାରେ ଓଏସ୍ କର। ଏ ବୁଢ଼ା, ତତେ ମୁଁ ଭଲରେ କହୁଛି ଶୁଣୁ, ମୋ ପେଟରେ ଟିକେ ମଦ ପଡ଼ିନି, ମୋ ପେଟରେ ମଦ ନ ପଡ଼ିଲେ ମୁଁ ପୁରା ପାଗଳ ହେଇଯିବି, ପାଗଳ। अरे सुम अरे से मद गुड़ा कहीं पीजु कहीं कहलु से गुड़ा पीले तो देह खराब हो तू कौन किसी बुझी पारू ପିଇଛୁ କେବେ? ଆରେ କେବେ ପିଇଛୁ? माने ଆରେ ଥରେ ପିଇକି ଦେଖ, ତା ମଜା ଜାଣିବୁ। ଏଇଠି ଅଛୁ, ଯାଇକି ପହଞ୍ଚିଯିବୁ ଉଗାଣ୍ଡାରେ। ଆଲ୍ଲା ପିଇକି ୱେଲକମ୍ ଟୁ ଉଗାଣ୍ଡା। ତେଙ୍ଗେ ତେଙ୍ଗେରେ ତେଙ୍ଗେ ତେଙ୍ଗେ, ପୁରା ଲାଇଫଟା ତୋର ଝକାସ୍ ହେଇଯିବ। ତୋ ଲାଇଫଟା ଝାକା ସେଇଟାও ତୁ ପିଉଥା। ଏଠି ଟିକେ ଆସେ, ଟିକେ ଟିକେ କ'ଣ ହେଲା? ଟିକେ ରହୁନ, ଟିକେ ମୋ କୋଉଠି ଛିଡ଼ା ହବ। ଆଉ ଟିକେ ତଳ ଆଡ଼ୁ, ଉପର ଆଡ଼ୁ ହେଲା, ତଳ ଆଡ଼ୁ ଟିକେ ଟେକ, ମୁଣ୍ଡଟା ଟିକେ ଟେକୁନ। ବାପା, ମୁଁ କିଏ? ମୋ ପୁଅ ସୁମ? ନା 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 ନା, ମୁଁ କିଏ? ଆରେ ତୁ ତ ମୋ ପୁଅ ସୁମ। ନା, ମତେ ପଚାରୁନ ମୁଁ କିଏ? ତତେ ପଚାରିଲି ତୁ କିଏ? ତ ଠିକ ଅଛି, ତୁ କିଏ? ପାରା, ଗୋଲାପ ପାରା ନୁହଁ ମ, ବଡ଼ ଦେଉଳର ପାରା। ମୁଁ ତ ବଡ଼ ଦେଉଳର ପାରା ରେ, ନୀଳ ଚକ୍ର ମୋର ଆଚରା। ମୁଁ ତ ବଡ଼ ଦେଉଳର ପାରା ରେ, ନୀଳ ଚକ୍ର ମୋର ଆଚରା। ଓହୋ, ସରକାରୀ କ'ଣ ଏମିତି ତୁ କହୁଛୁ ମୁଁ କିଛି ବୁଝିପାରୁନି। ସୁନା ପିଲା ହେଇଗନି, ବଦମାସ ତିନି ଟଙ୍କା ଦଉନଥିଲ, ସୁନା ପିଲା ହେଇଗନି, 2 ଟଙ୍କା। बाबा तुम जाओ दे देलो आ से जाओ घरे विशृंखला होची तुम कोन भल लागु देई तो ମଦ ପିଇବା ପାଇଁ ମୁଁ ଗୋଟେ ଟଙ୍କା ବି କାହାକୁ ଦେବିନି। ଦେବିନି। ମରିବ, ଏ ବୁଢ଼ାଟି ମୋ ହାତରୁ ମାଡ଼ ଖାଇ ମରିବ। ତାପରେ ଟଙ୍କାଟା କେମିତି ନେବି ମୁଁ ଜାଣିଛି। ସୁମନ, ମାଲ ଛାଡ଼ ମାଲ। ଆରେ ମାଲ ଛାଡ଼, ମନା କରି ଟଙ୍କା ଦିଅ ମତେ। ଆରେ ମତେ ଟଙ୍କା ଦିଅ।
କଟି କରିଥିଲେ ପରା ମୋର ଏ ବଂଶୀଶ୍ୱର ଶୁଣି ମୋ ପାଖକୁ ଧାଇଁ ଆସିଲୁ କେମିତି କହିଲୁ? କଣ କରିବି କହିଲୁ? ତୋ ବଂଶୀଶ୍ୱର ଶୁଣିଲେ ମାତ୍ରକେ ମୁଁ ତ ସତକୁ ସତ ପାଗଳ ହେଇଯାଉଛି। ତାମାନେ ତୁ କହୁଛୁ ମୁଁ ଆଉ ବଂଶୀ ବଜେଇବିନି? ଆଚ୍ଛା ଠିକ ଆଜି ପାଖରୁ ମୁଁ ଆଉ ଜମା ବଂଶୀ ବଜେଇବିନି। এই সপন ভাই এই সপন ভাই এ বংশী হচ্ছে মো জীবন মো হৃদয়ের স্পন্দন এ বংশী স্বর বিনা মু বঞ্চিত কেମିତି କହିଲି? ଆଉ ମୁଁ କ'ଣ ତୋ ବିନା ବଞ୍ଚିପାରିବି? ଆରେ ତତେ ଦିନେ ନ ଦେଖିଲେ ସାତ ରଙ୍ଗ ମୋ ପାଇଁ ବେରଙ୍ଗୀ ହେଇଯାଏ, ସାତ ସୁର ମୋ ପାଇଁ ବେସୁରା ହେଇଯାଏ। ଆଉ ସେଇଥିପାଇଁ ପରା ମୁଁ ଏ ବଂଶୀ ବଜାଏ। বজা সপন ভাই এ বংশী বজা এ বংশী বজে বজে মতে তো পাই পাগলি সজেই দে পাগলি সজেই দে। এই সপন ভাই জীবনের ধরা বাটরে কেবে অধা রাস্তারে ମୋ ହାତ ଛାଡ଼ି ଚାଲିଯିବନି ତ? ଏ ଜନ୍ମ କ'ଣ ଜନ୍ମ ଜନ୍ମ ପାଇଁ ଏ ସପନ କେବଳ ରାଣୀ। ଏ ସପନ ଦେହରେ ଶେଷ ରକ୍ତ ବିନ୍ଦୁ ପ୍ରବାହିତ ହେଲା ପର୍ଯ୍ୟନ୍ତ ରାଣୀ ସପନର ଆଉ ସପନ ରାଣୀର। ଜାଣିଛ ସପନ ଭାଇ ତମକୁ ନେଇ ନା ମୁଁ ଅନେକ ସ୍ୱପ୍ନ ଦେଖିଛି। ମାନେ ତମେ ତମେ ସାଧା ପୁଅ ବେଶରେ ପରବେଶ ସାଜି ଆମ ଘରକୁ ଆସିବ ଆଉ ମୁଁ ଆଉ ତମେ ସାଧବ ବୋଉ ସାଜି ଝରକା କୋଣରେ ମୋର ଆସିବା ବାଟକୁ ଚାହିଁ ବସିଥିବ। ମୋ ପକ୍ଷୀରାଜ ଘୋଡ଼ା ଚଢ଼ି ଆସିବି ଆଉ ତମକୁ ମୋ ସାଙ୍ଗରେ ନେଇଯିବି। ଆଉ ତାପରେ ମୁଁ ତମ ଘରଣୀ ହେଇଯିବି। ଜାଣିଛ ଚଉରା ମୂଳରେ ସଞ୍ଜ ସଳିତା ଜାଳି ତମ ମଙ୍ଗଳ ମନକୁ ଦେବି। ଆଉ କିଛି ଦିନ ପରେ ଦୌଳ ଡାଉଳ କଣ୍ଢେଇ ଛୁଆଟିଏ କୁଆଁ କୁଆଁ କରି ଆମ କଳକୁ ଆସିବ। ଭାରି ମଜା ହବ। ସପନ ଭାଇ ତମେ ନା ତମେ ଭାରି ଦୁଷ୍ଟ। ଖରା ଘୁଷିଲା କି ଧର୍ମ ଦଣ୍ଡରେ ପକେଇଦେଲା। କହିଲା କରୁନା ଏଣୁ ଭାଇଲେ ଗୁଣତ୍ୟା ତେଣୁ ଭାଇଲେ ବ୍ରହ୍ମତ୍ୟା। ମୁଁ କଲ୍ କରିବି ହେ ଜଗତରନାଥ ଜଗନ୍ନାଥ, ହେ ମହାବାହୁ, ହେ ବଳିଆ ରଘୁତ, ତମେ କୁହ ପ୍ରଭୁ ଏ ଧର୍ମ ସଙ୍କଟରେ ପଡ଼ି ମୁଁ କଣ କରିବି? ନା ଏ ପାଖକୁ ଯାଇପାରୁଛି ନା ସେ ପାଖକୁ ଯାଇପାରୁନି। ଯଦି ଏ ପାଖକୁ ଗଲି ତାହେଲେ ସେ ନିରୀହ ଲୋକ ଗୁଡ଼ାକର ଜୀବନ ଚାଲିଯିବ। ଆଉ ଯଦି ସେ ପାଖକୁ ଗଲି
ତାହେଲେ ତାହେଲେ ତୁଇ କୁଆଙ୍କର ମୁଁ ଜୀବନ କଣ କରିବି ମୁଁ କିଛି ଜାଣିପାରୁନି କିଛି ବି ଜାଣିପାରୁନି ପ୍ରଭୁ କିଛି ଜାଣିପାରୁନି ମୋତେ ବାଟ ବତେଇ ଦିଅ ପ୍ରଭୁ ମୋତେ ବାଟ ବତେଇ ଦିଅ আচ্ছা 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 নিদ লাগুনি বোধে আসুন আনিছি টিকে তোমার লাগে আনিছি নিও নিও নিদ বলছে চুপ ଏମିତିକା କୁଳାଙ୍ଗାର ପୁଅ ମଉରସରୁ ଜନ୍ମ ହବ ବୋଲି ମୁଁ ଜାଣିଥିଲେ ଜନ୍ମ ହବା ପୂର୍ବରୁ ତ ତଣ୍ଟିଟାକୁ ଚିପି ମୁଁ ମାରି ଦେଇଥାନ୍ତି ଚୁପୁନ ନିଅ ଏବେ ଆଉ ମାରି ପାରିବନି ଆଉ ମୋ ଦେହର ହାତ ଦେଲେ ଭାତରେ ବଗୁମରା ବିଷ ମିଶେଇ ଦେଲେ ତାପରେ ତ ଢୋଆ ଆଉ ମାରିଦେରେ କୁଳାଙ୍ଗାର ଏବେ ବି ସମୟ ଅଛି ମତେ ମାରିଦେ ତୋ ଭଳିଆ ପୁଅର ବାପ ବେ ଅପେକ୍ଷା ମରିଯିବାଟା ମୋର ଏ ବୁଢ଼ା ମୋ ମନ କଥା ଜାଣିନେଲା ବେ ଓ ଡାଡି ତମେ ଏବେ ମରିଯାଉନ ତମେ ମରିଗଲା ପରେ ଏ ସବୁ ସମ୍ପତ୍ତି ମୋର ମୋ ଦେଲା ପରା ଓ ସୁନା ପରା ଟିକେ ମରିଯାଅ ତୋ ଭଳି ଲୋକର ମୁହଁ ଚାହିଁବା ମତେ ଲଜ୍ଜା ଲାଗୁଛି ଓ ଏ ମତେ ତମକୁ ବାପା କହିବା ପାଇଁ କ'ଣ ଭଲ ଲାଗୁଛି ଖାଲି ଏ ସମ୍ପତ୍ତି ଗୁଡ଼ାକ ମୋ ନାଁରେ କରିଦିଅ ତାପରେ ତମେ କିଏ ନା ମୁଁ କିଏ ମୋ ବୋଉର ପଚାରିବି କ'ଣ କହିଲୁ ପଚାରିବୁନି ନା ଯା ମୋ ଆଖି ସାମ୍ନାରୁ ଯେତେ ଶୀଘ୍ର ପାରୁଛୁ ଘର କାହିଁ ତମେ କ'ଣ ମତେ ତେଜ ପୁତ୍ର କରିଦବ ହଁ ଦରକାର ପଡ଼ିଲେ ତତେ ମୁଁ ତ୍ୟାଜ୍ୟ ପୁତ୍ର କରିବି ତ୍ୟାଜ୍ୟ ପୁତ୍ର ଟିକେ ଦାମୀ କ'ଣ କହିଲୁ ହାରାମ ଦାଦା ବୁଢ଼ା ତୁ ମତେ ତେଜ ପୁତ୍ର କରିବୁ ପୁତ୍ର କରିବୁ ନ ଶୁଣେ ମୋ କଥା ମୁଁ ବୁଝୁଛି ଏ ଘରେ ତୋର କଦଳ ପଚା ବଦଳ ଦେଖେଇବାଟା ଆଉ ଦିନେ ଯଦି ଏ ଘରେ କଦଳ ପଚା ବଦଳି ଦେଖ ମୁହଁକୁ ମୁହଁ ବୁଝେଇ আবে তুই কোন ভাবিছু এ ঘরের সম্পত্তি উপরে মোর লোভ আছে আরে বাবা উপরে তোর যেতিক অধিকার আছে মোর বি সেতিক অধিকার আছে তাহলে তুই চেয়ে চাହୁଛୁ ଏ ବୁଢ଼ା ମଲା ପରେ ତୁ ତାହେଲେ ଏ ଘର ଛାଡ଼ି
ଏବେ ଏଗୁଡ଼ାକ ମୁଁ ମାରିବି। কোনটা দাঁড়িয়ে দেখা দেখ দেখা এবার দেখ রে বাবা সফল তোতে ধন্যবাদ রে অনেক অনেক ধন্যবাদ কাহিଁକିନା ଆଜି ବାପ ହୋଇ ମୁଁ ତାକୁ ଶାସନ କରିପାରିବି ତୁ ଆଜି ବଡ଼ ଭାଇ ହୋଇ ସେଇ ଶାସନଟା ସାନ ଭାଇକୁ କରି ଦେଖେଇଦେଲୁ ଭିଟା ମୋର ଅନେକ ଦିନରୁ ଶାସନ କରିବାର ଥିଲା ଅନେକ ଦିନ ଏଗୁଡ଼ା ସେ ମାରି ମାରି ମୋ ତଳି ପେଟ କଥା କହିସାରିଲାଣି ତୁ ତାକୁ ଆହୁରି ସଫାସି ଦେଉଛୁ ନା କ'ଣ ମାରିଲୁ ରେ ମୁଁ ଏକାଥରେ ମୋ ରଙ୍ଗ ଜିନିଷ ଛଡ଼େଇଦେବି ମାଇଲୁ ମୋ ଲୁଗାପଟା ଖୋଲିକି ମାଇଲୁ ନା ହଉ ର ଏବେ ଯିବି ଅନ୍ତପୁର କାମ ଆଉ କିଛି ପିଆଜ ମାରିକି ଆସି ତାପରେ ତମ ବାପ ପୁଅ ସାଙ୍ଗର ମୋର ହିସାବ ଅଛି सुमन राज ये टूटेगा नहीं মরি যাইলে বহুত ভাল হইতাতা এইটা মুহ চাইবাকু মু আদৌ পছন্দ করুনি লাগুছি এইটাକୁ ଯେତେ ଶୀଘ୍ର ପାରୁଛନ୍ତି ছি ବାବା ସେମିତି କ'ଣ କୁହନ୍ତି ସେ ପିଲାଟା ତାକୁ ଆପଣ କ୍ଷମା କରିଦିଅନ୍ତୁ ଦେଖିବେ ସେ ନିଶ୍ଚିତ ଦିନେ ନା ଦିନ ସୁଧୁରିଯିବ ଭାଇରେ ଭାଇ ଆରେ ଅଜ୍ଞାନ ସତ ଦୁଃଖରେ ଭବିଷ୍ୟ ନେଇ ଏଇଟାକୁ ଯେତେ ଧୋଇଲେ ବି କିଛି ଲାଭ ହବନି କିଛି ଲାଭ ଏଇଟା ଯେମିତି ଥିଲା ସେମିତି ରହିବ ନାଇଁ ବାପା ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ ନିଶ୍ଚିତ ଦିନେ ଦିନ ସୁଧୁରିଯିବ ଚାଲ ବାପା ତମେ ସକାଳ ପର୍ଯ୍ୟନ୍ତ କିଛି ଖାଇନ ଚାଲିଲ କିଛି ଦିଟା ଖାଇଦେବ ଚାଲ ବର୍ଦ୍ଦିଟା ପିନ୍ଧିଛୁ ବୋଲି ମୋତେ ଧମକ ଦେଖାଉଛୁ ତୋର ଏ ଖାକି ବର୍ଦ୍ଦିକୁ ଡରିବା ଲୋକ ମୁଁ ନୁହେଁ ବାହାରି ଯାଏଗୁ ଆପଣ ପୁଣି ସିନା ଚୋରି ଆମେ ଏମିତି ଏ ଟୋକାଟାକୁ ମାରଛୁ କାହିଁକି ବେ ମଦ ପିଉଥିଲା ମଦ আবে রাস্তা উপরে যদি মদ পিউলা রাস্তা উপরে তো মদ দোকান অছি ও মদ দোকান কি তো কাই উখাড়ি পারুনু ইয়ে রাস্তা উপরে মদ পিছু বলি ইয়াকু উখাড়ি দউ বুঝলি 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 বক্সিস দৌছি বক্সিস ଆଉ ଏ ଶାଳାଟି
ବକ୍ସିସି ଦଉନି। ଆରେ ତୁ ତ ସସ୍ପେଣ୍ଡ ହେଇ ଘରେ ବସିଛୁ, ଇଏ ସାଲାଟି କ'ଣ କରିବ? আবে জবাব দে। গুজরিয়া পাটিয়ে লগাম দে। মো ডিপার্টমেন্ট না রে কিছু भी কইলে ঠিক সে ফোন দেবি। জাতিরা সমাজ ডিপার্টমেন্ট अबे जा तो बड़ा ऑफिसर को नहीं पहुंचा। एसपी ड्यूटी आईजी डिपार्टमेंट मूव और आइन विचार भी मूव और सेंटर फुट भी मूव। हमें तो अपेक्षा को और वोट मुकाबला हो। वेलकम करूंगी। बचाओ ना। मुंडा फुटेगी। ଏମିତି ଘାବରାଇ ହେଉଛ କାହିଁକି? ସେ ସରି ମୋ ଗାଣ୍ଡିକି ମାଇଲେ ମୋ ଫୋନ୍। ଆବେ ସେ ତୁକେ ଯେମିତି ମରିଛି ତୁଇ ବି ସାଲା ତାକୁ ସେମିତି ମାରିବୁ। You are great ଘନା ଭାଇ। ତ ମୋ ପାଇଁ କେତେ କ'ଣ କରୁଛ? ଏବେ ଆଉ ଇଚ୍ଛା ନାହିଁ। ଆରେ କ'ଣ କହ? ସୁନ୍ଦରୀ ତରୁଣୀ ସହିତ ଟିକେ ନୃତ୍ୟ। ଅଛି ଡାକିଲ। ଆବେ ଏ ଡାଗା। ଆରେ ସେ ସୁନ୍ଦରୀ ତରୁଣୀଟାକୁ ନେଇ ଆସ ବେ। ସୁନ୍ଦର ତଳୁ કોઈ ନେଇ ଆସିଛି। ଏବେ ଟିକେ ନାଚ ଗୀତ ହଉ। ନାଚ ଗୀତ ହଉ।
କାଲି ଆମ ବାହାଘର ତମେ ଲାଲ ଟୁକଟୁକ ସାଧବ ବେଶରେ ଆମ ଘରକୁ ଯିବ। ଆଉ ତାପରେ ତମେ ସାଧବ ପୁଅ ସାଥୀ ବର ବେଶରେ ଆମ ଘରକୁ ଆସିବ। ସତରେ ରାଣୀ କେବଳ ବାପାଙ୍କ ପାଇଁ ଆମ ପ୍ରେମଟା ସାକାର ହେଇଛି। ମୋର ସବୁ ସ୍ୱପ୍ନ ପୂରଣ ହେଇଛି ଓ ଆମେ ଦୁହେଁ ପ୍ରେମ ଯୁଗଳରୁ ଆଜି ଦାମ୍ପତ୍ୟ ଜୀବନ ଗଢ଼ିବାକୁ ଯାଉଛୁ। ସତରେ ଏସବୁର ମତେ ଖାଲି ସ୍ୱପ୍ନ ପରି ଲାଗୁଛି। କୋଉଠି ତମେ ଆଉ କୋଉଠି ମୁଁ, ହେଲେ ଭଗବାନ କି ଅପୂର୍ବଳିଆ ଦେଖ ଆମ ଦୁଇ ଜଣକୁ ଏକାଠି କରିଛନ୍ତି। ଆମ ପ୍ରେମ ଅମର ଆଉ ଶାଶ୍ୱତ। ମନ ସହିତ ମନ ଯେତେବେଳେ ମିଶି ସାରିଛି କିଏ ବା ଆମକୁ ଆଉ ଅଲଗା କରିପାରିବ? ଅନ୍ଧକାର ସମସ୍ତେ ନିଜ ନିଜ ବାଟରେ ପଳେଇଗଲେ। ତମେ ମାନେ କିଏ? ତମେ ମାନେ କାହିଁ ଯାଇବୁ? କିଏ ତମେ? କଣ କହିବାକୁ ଚାହୁଁଛ ତମେ? ଅନ୍ଧାର ମାରି ଆସୁଛି। ସମସ୍ତେ ପଳେଇ ଯା। ତମେ ବଞ୍ଚିବାର ବାଟ ଦେଖ, ବଞ୍ଚିବାର। ପାଗଳ ବାବା, अरे ये क्यों पागल अभी? काहे हमको यार उस सारी कोई डराउଛ କହିଲ? ନହେଲେ ସେମାନେ ତମ ଦି ଜଣକୁ ମାରିଦେବେ। ପଳେଇ ଯା। ବର୍ଷା ଉପରେ ଚାଲ, ଆମେ ଚାଲିଯିବା। ହଁ, ଦେଖ ଏ ଜାଗାଟା ମତେ ଆଉ ଭଲ ଲାଗୁନି। ଚାଲ ଆମେ ଚାଲିଯିବା। ଚାଲ। ଏଇ ଦେଖିଲ ସରି ସେଠି କିଏ ଗୋଟେ ଚାଙ୍ଗ ବଜାଉଛି। ତାକୁ ବଦିଲେ
ଏବେ ସେ ଘନିଷ୍ଠ ରହୁଛି। ଆରେ କାହିଁକି କ'ଣ ପାଇଁ ତୁ ମୋର ଏମିତି ସର୍ବନାଶ କରିବାକୁ ବସୁଛୁ? ମୋ ଅପରାଧ କ'ଣ? ମୋ ଦୋଷ କ'ଣ? ଆବେ ଦୋଷଟା ତୋର ନୁହେଁ ବେ, ଦୋଷଟା ହଉଛି ତୋ ବାପର। अबे से सलाटी मते जेल पठे देई मते बर्बाद कर देई छी। हमू तो एमिति कटपई मारी दी। से सलाटी खाली कांजीबो। अबे गला गुसुनी ता पूर्वर मु तो एठी लाश सदे देबी लाश। शिवा आदिया पीले होल डेंजर मजा पीले होल बुआ जाने को है कथा अति बड़ी को है और कथा वो होची शिवा पिटी रक्ताक्त करिदेबी मारिदेबा शिवा এইটাকে পূজালিরে ফিস করি নাম সত্য করি দে। এইটাকে তাকে মারি দেবি এ মো বাপর জীবন দিয়ে দেব এই পারিব মো বাপ কিয়ে नहीं पारिबो कौन तो चाहूं पिटी मर्डर कर देबी देबी तबे अबे এইটাকে তো হারি দে। अपेक्षा कर तू जानी पारिबू तो बापो किए ये लास्ट कोडी पकेवा को कहो ये लास्ट नहीं तो जंगल रे फिरी दे ठीक जाबे। कुआड़े चली गलु
रे बापा ଅଧା ବାଟରେ ଏ ବୁଢା ବାପଟାକୁ ଛାଡ଼ି ଦେଇ କୁଆଡ଼େ ଚାଲିଗଲୁ ଆରେ କଣ ତତେ ଆଜି ଯାଏ ତୋ ବାପା କଥା ମନେ ପଡୁନି? এই সপন আরে তোরে ফেরিয়া রে বাবা ফেরে আসি এ বুড়া বাপটাକୁ তু তোরে দেখ দেখ তু তবিরা সে কেমিতি ছটপট ହେଇ ମରୁଛି ছটপট ହେଇ ମରୁଛି ତୁ ଆରେ କୁଆଡ଼େ ଗଲୁ ରେ ବାପା ବାପା তোরে বুড়া কুড়কু চালিয়া রে বাপা ଓହୋ ବନ୍ଦ କର। ନିଅ ଏଇଥିରୁ ଦୁଇ ପେଗ ମାରିଦିଅ ସବୁ ଆଖିର ଲୁହ ଶୁଖିଯିବ। চুপ কর অপদার্থ আরে অপদার্থ তু মতে মতে মদ পিଇବା ପାଇଁ କହୁଛୁ ଆଉ କ'ଣ କରିବି ସପନ ତ ମଲାଣି ସେ ତ ଆଉ ନାହିଁ ତା ପାଇଁ ତମେ ରୋଷେଇ ଛାଡ଼ିକି ଏଠି କେଁ କେଁ ହେଇ କାନ୍ଦିବ ମୁଁ କ'ଣ ଉପାସ ରହିବି ନା। ଏଇ ମଟନ ଆଣିଛି ନିଅ ବସିଦିଅ ବାପ ପୁଅ ମିଶିକି ପିଅ। ଏ ଅପଦାର୍ଥ ଏ ଭାଇ বলবা 4 দিন ହେଇଯାଇ এই ଅଣସୁଧିଆରେ ତୁ ଆମିଷଟା ଦିଅ ପଛେ ଲଜ୍ଜା ଲାଗୁଛି କୋଉ ଭାଇ ଆରେ କାହା ଭାଇ ସେ ମୋ କୋଉ ମା ପେଟର ଭାଇ କି ଆରେ ସେ ତ ଗୋଟେ ଉଡ଼ା ଚଢ଼େଇଥିଲା ଶିକାରୀ କ୍ଷୀରର ମରିଗଲା ତା ପାଇଁ ଆମିଷ ବାରଣ କରିବି। ହଁ ତୋ ପାଖରେ ସମ୍ପର୍କର ମୂଲ୍ୟ କ'ଣ ଅଛି? ଆରେ ତୁ ମଣିଷ ହେଇଥିଲେ ଶୁଣା ବୁଝିଥା ତୁ ଭାଇ ବନ୍ଧୁ ବାପା ମା ଏମାନଙ୍କର ସମ୍ପର୍କ କ'ଣ? ତୁ ତ ମଣିଷ ନୁହେଁ ତୁ କାହିଁକି ଅମଣିଷ ପଶୁ। ଚିହ୍ନିଛ ନା ମତେ ମୋ ଘରେ ରହି ମତେ ଦାଦାଗିରି ଦେଖଉଛ ସେଉଠୁ ନେଇ ବୃଦ୍ଧ ଆଶ୍ରମରେ ଛାଡ଼ିଦେବି ତାପରେ ନାମ ନେଉଥିବ ଆଉ ମୁଁ ଏଠି ଶାନ୍ତିରେ ଅୟସ କରିବି ଅୟସ। ହଁ ତୁ ସେଇଆ କର ପାରୁଛୁ ତ ମୋ ତଣ୍ଟି ଚିପି ବାହାରି ଦେ ମତେ। ଆରେ ନା ନା ମୁଁ କାହିଁ ତମକୁ ମାରିବି ସପନ କିଛି ଏଥର ମରି ମରି ପୁରା ଘାଣ୍ଟି ସନ୍ତୁଳି ହେଇକି ତମ ଦେହ ହାତ ଦେଖିବା। କ'ଣ କହିଲୁ କ'ଣ କହିଲୁ ତୁ? ପ୍ରକୃତରେ ତୁ ଯଦି ମଣିଷ ହେଇଥାନ୍ତୁ ସମ୍ପର୍କର ମୂଲ୍ୟ ବୁଝିଥାନ୍ତୁ ସମ୍ପର୍କର ମୂଲ୍ୟ କିଛି ନୁହେଁ ତୁ ଗୋଟେ ଅମଣିଷ ପଶୁ ଜାଗୁଆ। ଆରେ ନା ତମ ଭଳି ବାପର ପୁଅ ହବା ହଉଛି ଗୋଟେ ପାପ ଆଉ ତମ ଭଳି ବାପର ପୁଅ ଏଇ ଘରେ ରହିବାଟା ମୋ ପାଇଁ ଗୋଟେ ଅଭିଶାପ। କହିବୁନି ତ ଆଉ କ'ଣ କହିବୁ? ଆରେ ତୁ କ'ଣ କହୁଛୁ? ଆରେ ମୁଁ କହୁଛି ତୋ ଭଳି ପୁଅର ବାପ ଅବକ୍ଷା ମୋ ପାଖେ ମସ୍ତ ବଡ଼ ବାପ। ଅନେଇଲୁ ଗୋଡ଼ା କୋଉ କୋଉ ବହୁତ କଥା କହିଗଲୁ ମୁଁ କିଛି କହୁନି ବୋଲି ତ ମୁହଁଟା ବହୁତ ବଢ଼ିଗଲାଣି ଶୁଣୁଛୁ ମତେ? ସପନ ପାଇଁ କାନ୍ଦିବା ବନ୍ଦ କର ଘରେ ବସିକି ରୋଷେଇ କରିକି ମତେ ଦେ ବୁଝିଲୁ? ଘରେ ତୋତେ କହିଲି ମୁଁ ପାରିବିନି ଗୋଟେ ପାରିବିନି କିନ୍ତୁ ଏ ଘରେ ଆମିଷ ହେଇପାରିବନି। ବାପା ଏ ରୋଷେଇ ବାଲି ଆସିଗଲାଣି। ହ୍ୟାଲୋ ତୁ ଏଠି? ହଁ ବାପା ମୋ ଭାଇ ଭାଉଜ ସମସ୍ତଙ୍କର ପଠାଇଛି ମୁଁ ଆଉ କୋଉଠି ବାହା ହେଇଯାଏ ହେଲେ ଆପଣ କୁହନ୍ତୁ ବାପା ମୁଁ କ'ଣ ସପନକୁ ଭୁଲି ଆଉ କୋଉଠି ସୁଖରେ ସଂସାର କରିପାରିବି? ନାଇଁ ବାପା କେବେ ବି ନୁହଁ। अरे वाह सपनटा तो अधा
ବାଟରେ ଆମକୁ ଛାଡ଼ି ଚାଲିଗଲା। ବାପା ହେଲେ କ'ଣ କରିବି ମା? ଆରେ ତୁ ତାରି ପାଇଁ ଏତେ ପର୍ଯ୍ୟନ୍ତ ଏପଟେ ଚାଲି ଆସିଲୁ କାହିଁକି ରେ ମା? କାହିଁକି? ଲକ୍ଷ୍ମୀ ଛଡ଼ା ଭଳିଆ କଥାବାର୍ତ୍ତା ଏଇଓ ବାପା ସପନ ଭାଇ ତ ମଲା। ସେ ମଙ୍ଗୁଳା ହେଇକି ଯୋଉଟା ଆସିଛି ମୁଁ ତ ବାହାଇନି ଆଉ ତାର ମୋର ବାହାଘର କରିଦେବ ନା। ଟିକେ ଲଜ୍ଜା ଲାଗୁନି? ସେ କୋଉ ଦୁଃଖରେ କୋଉଠି ସବୁ କରି ଆସି ଆମ ଘରେ ପହଞ୍ଚିଛି। ତୁ ତାକୁ ବାହା ହବା କଥା ଭାବୁଛୁ? ତୋ ଭଳି ଅପଦାର୍ଥକୁ କେବେ ବି ବାହା ହେଇପାରୁନି। ଏରେ ବା ଆଉ ଦରକାର ନାହିଁ। ଆରେ ପାରୁଛୁ ତ ଏ ଘର ଛାଡ଼ି ଚାଲିଯା। ଚାଲିଯା ଚାଲିଯା। ପୁରା କଥା ତମେ ଜମା ଶୁଣ। ନାଇଁ ସପନ ଛଡ଼ା ଏ ଜନ୍ମରେ ମୁଁ କାହାକି ବି ବାହା ହେଇପାରିବିନି। ହେଇପାରିବନି କ'ଣ ଲୋ? ଆରେ ତୋତେ ଦେଖିକି ପରା ମୋ ଯୌବନ ପ୍ରଶଂସ ହେଲାଣି। ଆଉ ତୋର ଏଇ ଯୋଉ ବଡି ହେଇଯାଉଛି ଆଉ। ସପନକୁ ଥରେ ମୋ ମନ ମନ୍ଦିର ଭିତରେ ବସେଇ ସାରିଛି ମାନେ ସପନ ଛଡ଼ା ମୁଁ କାହାକି ବାହା ହେଇପାରିବିନି। କାହାରିକି ନୁହଁ। ହ୍ୟାଲୋ ହବୁନି କ'ଣ? ମୁଁ ତୋତେ କରିଦେବି। ଏ ଘରକୁ ତୁ ମଙ୍ଗୁଳା ହେଇ ଆଇଛୁ ମାନେ ତୋ ସହିତ ମୁଁ ବାସର ରାତିଟା କରିଦେବି। ଏ ବାପା ଯାଅ ସଜେଇ ଦିଅ ମୋ ପାଇଁ। ହେ ଅପଦାର୍ଥ ଆରେ ତୋର ମା ସମାନ ଭାଉଜକୁ ଯାଇ କହିପାରୁଛୁ? ଏ ମା ତତେ ଏ ରଖିବନି ସାଥିରେ। ଯା ମା ଘର ଛାଡ଼ି ପଳେଇ ଯା। ନା ଗୋଟେ ବି ପାଦ ଆଗେଇବୁନି। ମୁଁ ଦେଖୁଛି ତୋର ବି ଇଚ୍ଛା ହଉଛି କିଛି। ଏଇଠି ର ବାନ୍ଧି ଦେଇ କ'ଣ କରୁଛି ଦେଖ। ଶୁଭ ମୋ ପାଖକୁ ଆ। ଶୁଭ ଆରେ ପାପ ବରେ ଶୁଭ ତୁ ସେ ଭିଡ଼ିଓ ଝିଅଟାକୁ ଛାଡ଼ିଦେବି। ଆଚ୍ଛା ଆଚ୍ଛା ଭଲ ଲାଗିଲାନି। ଠିକ ଅଛି ମୁଁ ସପନ ଭଳିଆ କରୁଛି ହିରୋ ଭଳିଆ। ହେ ଶୁଭ ଆଲୋ ମୁଁ ଦେଖା ହେଲେ ଚାହୁଁନ ଆଲୋ ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ। নালি নালি বড়তা নাইছো নালি নালি পঙ্কা পিন্দিছো নালি নালি পাকে পকেইছো নালি নালি বপুকিল নালি প্রথমটা বলছিলাম হ্যালো
ତୁ ତାହେଲେ ସପନ ଭାଇର ପାର୍ଟନର। ତୁମେ ମିଶି ତାହେଲେ ତେଲ ପେଡୁଥିଲା। ସପନ ଭାଇ ତ ମୋର ରାଲି ଉପରେ ଅଧା ସେୟାର ମୋର। ତୋର ରାତି ମୋର ଦିନ। ଆଉ ପୁଣି ଏଇନା ଯିବେ তোর মানে পছন্দ আছে আনি ও তুই মানে নেই দিন মু রাতি হব সেটাই পছন্দ নেই আর কোন পছন্দ হয় সব নেই না আউ ଯିବୁ ପୁଣି ମାଡ଼ ଖାଇବୁ। ମୋ ଘରେ ପଶି ମୋତେ ଦାଦାଗିରି ଆଉ ଥରେ ମାରିକି ଦେଖ। ଯାହା ମାରିବା କଥା ମାରିଦେ। ଏଇଠି ମୋ କୁମ୍ଭ କରାଟି ମୋ ନିଶାକୁ ପକେଇଦେଲି। ନିଶା ପିଇକି ଆସେ ତାପରେ ତୋର ମୋର କଥାବାର୍ତ୍ତା। ସେଇଠି ମୋ ସଲରେ ପଟାକୁ ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତୋର ବଡ଼ ଦେଶରେ ଅପେକ୍ଷା କରିଥିଲି। ହଉଛି ବର୍ଷା ହଉଛି ଦୈତାରୀ ପଣ୍ଡା। Wow! ବାପା ଏଥର ଆପଣ କୁହନ୍ତୁ ବାପା ମତେ କଣ ଏ ଘରେ ଆଶ୍ରୟ ଦେବେନି ବାପା? ଏଭଳି କାହିଁକି ରେ ମା? ଆରେ ତୁ ପରା ମୋ ଘରର ଲକ୍ଷ୍ମୀ ଠାକୁର। ତୋତେ ଆଶ୍ରୟ ମା ସୁମଣ୍ଟା ଭୟରେ ମୁଁ ତୋତେ କିଛି କରିପାରୁନି। ବାପା ଏ ଘରର ବଡ଼ ବୋହୂ ହିସାବରେ ସୁମନକୁ ବାଟକୁ ଆଣିବା ଦାୟିତ୍ୱ ମୋର। ଆଉ ଏ ଘରକୁ ବୈକୁଣ୍ଠ ରୂପେ ଗଢ଼ି ତୋଳିବାର ଦାୟିତ୍ୱ ବି ମୋର ବାପା। ଆପଣ ଆତ୍ମବ୍ୟସ୍ତ ହୁଅନ୍ତୁନି। ଶେଷ ଅଛି ଆଜି ଏ ଘରକୁ ଭଲ ଭଲ ଭାବରେ ଯଦି ଏ ବିଶ୍ୱାସ ଖବର ଅଛି ତାହେଲେ ତାହେଲେ ମୁଁ କଥା ଦଉଛି ରାଣୀ ମୋ ଘରେ ରହିବ। ଚାଲେ ମା ଘର ଭିତରକୁ ଚାଲ ଚାଲ। ରାଣୀ ପୁଣି କାହିଁ କାନ୍ଦୁଛୁ? କଣ ହେଲା ତୋର? କାହିଁ କାନ୍ଦୁଛୁ? ଶିବା ଖୁସିରେ ଲୁହ ଶିବା ଖୁସିରେ ଲୁହ। ଆଜି ମୁଁ ଏ ଘରେ ରହିବି। ମୁଁ ମୋ ଠିକ ଠିକଣା ଜାଗାରେ ପହଞ୍ଚିଛି। ମୁଁ ଚାଲୁଛି ବାପା ଘର ଭିତରକୁ ଚାଲୁଛି। ତୁ ବ୍ୟସ୍ତ ହଣ ରାଣୀ ତୋ ପାଖେ ପାଖେ ମୁଁ ଏବେ ଜଗି ରହିବି। ତୋର ଆଉ କିଛି ବି କେହି କରିପାରିବି। ଚାଲ ଚାଲ।